Hello guys, welcome back to my channel. Video ଦେଖିକି ତ ଆପଣ ଜାଣିପାରୁଥିବେ ଆମେ ଆଜି କେଉଁଠି ଆସିଛୁ। ଆମେ ଆସିଛୁ ଆଜି ଶ୍ରୀ ଜଗନ୍ନାଥ ମନ୍ଦିର ପୁରୀକୁ। ପାଗ ଦେଖିପାରୁଛନ୍ତି କେତେ ବର୍ଷା। ଭୁବନେଶ୍ୱରରୁ ବାହାରିବା ଟାଇମ୍ରେ ଟୋଟାଲି ବର୍ଷା ନଥିଲା, ଖରା ଥିଲା। ଆମେ ଯେତେବେଳେ ପୁରୀ ପହଞ୍ଚିଲୁ, ଆସିଲୁ, ଦେଖିଲୁ ଲଘୁଚାପ ଲାଗିଥିଲା ଆଉ ବର୍ଷା ପୁରା ସବୁଆଡ଼େ ପାଣି। ତଥାପି ଭଗବାନଙ୍କର ଦର୍ଶନ ମିଳିଥିଲା, ଏଇଟା ହେଉଛି ବହୁତ ବଡ଼ କଥା। ପାଖାପାଖି ସକାଳ 8:30ରେ ଆମେ ପୁରୀ ପହଞ୍ଚି ଯାଇଥିଲୁ। ଆମେ ବସ୍ ଷ୍ଟପ୍ରୁ ଅଟୋ ଧରିକି ମନ୍ଦିର ପାଖକୁ ଆସିଲୁ ଆଉ ଏଇଠି ବର୍ତ୍ତମାନ ଆମେ ଯାଉଛୁ ଜୋତା ଷ୍ଟାଣ୍ଡରେ ଜୋତା ରଖିବୁ, ଫୋନ୍ ରଖିବୁ ଆଉ ବ୍ୟାଗ୍ ରଖିକି ଲାଇନ୍ରେ ଲାଗିବୁ ତାକି ଠାକୁରଙ୍କର ଦର୍ଶନ ହେଇପାରିବ ଜଲ୍ଦି। ବର୍ଷା ଏତେ ଥିଲା କି ଆମେ ତ ଭାବି ହିଁ ନଥିଲୁ ଯେ ପୁରୀରେ ବର୍ଷା ହେଉଥିବ କି କ'ଣ ବୋଲି। ଆସିଲା ଭିତରେ ଆମେ ପାଖାପାଖି ଅଧା ଓଦା ହେଇ ସାରିଥିଲୁ। ଆଉ ଏଇ ଦେଖନ୍ତୁ ମନ୍ଦିର ପୁରା ସବୁ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି। ଏଇଠି କୁନି କୁନି ମାଙ୍କଡ଼ ସବୁ ଖେଳୁଛନ୍ତି ବର୍ଷାରେ। ଝିପି ଝିପି ବର୍ଷା ହେଉଛି ଆଉ ସେମାନେ ସେ ବର୍ଷାର ମଜା ଉଠାଉଛନ୍ତି। ଏଇ ଦେଖନ୍ତୁ ବହୁତ ସାରା ଫୁଲ ସିନ୍ଦୁର ସବୁ ବିକ୍ରି ହେଉଛି, ଠାକୁରଙ୍କର ପ୍ରସାଦ ସବୁ ବିକ୍ରି ହେଉଛି। ଦର୍ଶନ ସାରିକି ଆମେ ବାହାରକୁ ପଳେଇ ଆସିଛୁ ଏବେ। ଆଉ ବ୍ୟାଗ୍ ମୋବାଇଲ କଲେକ୍ଟ କଲା ପରେ ଆସିଛୁ ସାଇଡ଼୍ ଭିଉ ଟିକେ ଦେଖିବା ପାଇଁ। ଯେଉଁ ଗାର୍ଡେନିଂ କରାହେଇଛି, କିଛିଟା ନୂଆ ନୂଆ ଜିନିଷ ଆଡ଼୍ କରାହେଇଛି, ତାକୁ ଟିକେ ବୁଲିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ଗଛ ଲଗା ହେଇଛି। ଏପଟେ ଭିଆଇପି ଦର୍ଶନ ପାଇଁ ବି ଲାଇନ୍ ଲାଗିଛନ୍ତି ଲୋକମାନେ। ଦୁଇଟା ରାସ୍ତା ଅଛି ଦର୍ଶନ ପାଇଁ, ଗୋଟେ ଫ୍ରଣ୍ଟ ଗେଟ୍ରେ, ଗୋଟେ ବ୍ୟାକ୍ ଗେଟ୍ରେ। ଦର୍ଶନ ସାରିବା ପରେ ଆମେ ବାହାରି ପଡ଼ିଥିଲୁ ଆମ ହୋଟେଲ ରୁମ୍କୁ। ଆଉ ସନ୍ଧ୍ୟାରେ କିଛି ଟାଇମ୍ ଆମେ ରେଷ୍ଟ ନେବା ପରେ ବାହାରି ଆସିଥିଲୁ ବିଚ୍କୁ ବୁଲାବୁଲି ପାଇଁ। ଏଇଠି ଦେଖିପାରୁଥିବେ ବର୍ଷା ଥିଲେ ସୁଦ୍ଧା କେତେ ଲୋକ ଗାଧଉଛନ୍ତି ଆଉ ବିଚ୍ରେ ଏନ୍ଜୟ କରୁଛନ୍ତି। ଆମେ ବି କିଛି ଟାଇମ୍ ବସିଲୁ ଆଉ ପାଣିରେ ଖେଳିଲୁ। ଆଉ ଏଇ ଦେଖନ୍ତୁ ଆଣ୍ଟି ମାନେ କଥା ହେଉଛନ୍ତି। ପାଣି ଥଣ୍ଡା ଥଣ୍ଡା ପାଣି ଥିଲା, ପାଗ ବି ବଢ଼ିଆ ଥିଲା, ଖରା ନାହିଁ କି ବର୍ଷା ନାହିଁ। ସନ୍ଧ୍ୟାରେ ବର୍ଷା କମି ଯାଇଥିଲା। କିଛି ଟାଇମ୍ ସମୁଦ୍ର କୂଳରେ ବସିବା ପରେ ଆମେ ପୁଣି ବାହାରି ପଡ଼ିଥିଲୁ ଠାକୁରଙ୍କର ଆଳତି ଦେଖିବା ପାଇଁ। ସକାଳେ ଆମେ ଓଦା ହେଇଯାଇଥିଲୁ ତ ଠିକ୍ ସେ ଦର୍ଶନ ହେଇପାରିନଥିଲା, ପହଡ଼ ପଡ଼ି ବି ଯାଇଥିଲା। ତ ଆମେ ଭାବିଲୁ ପୁଣି ସନ୍ଧ୍ୟାରେ ଟିକେ ଯାଇକି ଠାକୁରଙ୍କର ଦର୍ଶନ କରିଦେଇକି ଆସିବା ପାଇଁ। ଆଉ ଏଇଠି ଆମେ ପଳେଇ ଆସିଛୁ ଠାକୁରଙ୍କର ଦର୍ଶନ ପାଇଁ ସନ୍ଧ୍ୟାରେ। ଏଇ ଦେଖନ୍ତୁ ଦିନ ବେଳ ଅପେକ୍ଷା ସନ୍ଧ୍ୟାରେ ଅଧିକା ଭିଡ଼ ଥିଲା। ଆଉ ଏଇଠି ଆମର ଆଜି ସିଏମ୍ ଆସିଛନ୍ତି ଠାକୁରଙ୍କର ଦର୍ଶନ ପାଇଁ, ସେଥିପାଇଁ ଟିକେ ଭିଡ଼ ଅଧିକା ଅଛି। ପୋଲିସ ଅଛନ୍ତି। ଜଷ୍ଟ ଆମେ ପହଞ୍ଚିବା ବେଳେ ସେ ଦର୍ଶନ ସାରିକି ରିଟର୍ନ କରୁଛନ୍ତି। ଏଇଠି ଦେଖନ୍ତୁ ଗାଡ଼ି ସବୁ ଯାଉଛି, ସିକ୍ୟୁରିଟି ପାଇଁ ପୋଲିସ ସବୁ ଅଛନ୍ତି ତାକି ଭିଡ଼ ଫିଡ଼ ନ ହେବ, ଲୋକଙ୍କୁ କିଛି ପ୍ରୋବ୍ଲେମ୍ ନ ହେବ। ଏଇଠି ଦେଖନ୍ତୁ ଏଇଠି ଆମର ପିଏମ୍ ମୋହନ ମାଝୀ କ୍ରସ୍ କରିକି ଗଲେ। ଆଉ ବର୍ତ୍ତମାନ ପୁଣି ଫାଙ୍କା ହେଇଗଲା। ଆମେ ଯାଉଛୁ ଠାକୁରଙ୍କର ଦର୍ଶନ କରିକି ଆସିବୁ। ଠାକୁରଙ୍କର ଦର୍ଶନ ପରେ ଆମେ ପୁଣି ମନ୍ଦିର ବାହାରେ ଟିକେ ବୁଲାବୁଲି କଲୁ। କିଛି ପ୍ରସାଦ ଆଉ ସିନ୍ଦୁର ଫିନ୍ଦୁର କିଣାକୁଣି କଲା ପରେ ଆମେ ବାହାରି ପଡ଼ିଥିଲୁ ହୋଟେଲ ରୁମକୁ। ଏଇଠି ଯିବା ଟାଇମରେ ଆମେ ଗୋଟେ ସଙ୍ଗୀତ ସମାରୋହ ହେଇଥିଲା ଠାକୁରଙ୍କର। ସମସ୍ତେ ଭଜନ କୀର୍ତ୍ତନ କରୁଥିଲେ। କିଛି ଟାଇମ ବସିଲା ପରେ ରୁମକୁ ପଳେଇଥିଲୁ। ଆଉ ପୁଣି ସକାଳୁ ଉଠିକି ଆମେ ଟିକେ ସୂର୍ଯ୍ୟୋଦୟ ଦେଖିବା ପାଇଁ ପଳେଇ ଆସିଥିଲୁ ସମୁଦ୍ର କୂଳକୁ। ଏଇଠି ଆମେ ସମୁଦ୍ରକୁ ଆସିଯାଇଛୁ। କିଛି ଟାଇମ ବୁଲାବୁଲି କରିବା ପରେ ଆମେ ପୁଣି ରିଟର୍ନ କରିବୁ ଭୁବନେଶ୍ୱରକୁ। ତ ଆଜିର ବ୍ଲଗ୍ଟି ଏଇଠି ଶେଷ ହେଉଛି। ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ ବ୍ଲଗ୍ଟି। ଯଦି ଭଲ ଲାଗିଛି ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରିବା ପାଇଁ ଜମା ଭୁଲନ୍ତୁନି। ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।